ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय श्री चैतन्य चरितामृत आदि मिला पंचम प्रात्यमेक निबोधितम् तद्ब्रह्म कृष्णयोर्यजात् हिरण्याको प्रमादितो जदरीणं क्रियारणं च प्राप्यमेक विबोधितं तद्ब्रह्म कृष्णयोरेकात् हिरण्याकोपमाञ्जुतो हरिनाम of the enemies of the Supreme Personality of Godhead. Parameshwar, Parampurusha Bhagavan kara, Satruvanankara. Priyanam of the devotees who are very dear to the Supreme Personality of Godhead. সেই ভক্তমানকৰ যে মানে পৰম পুৰুষ ভগৱানকৰ অত্যন্ত প্ৰিয় চ আন এবং প্ৰাপ্যম ডেষ্টিনেচন লক্ষ্য একম ওৱান অনলি কেৱল এক ইৱ দশ এইপৰি উদিত সে কহিলে কৃষ্ণ এবং পরম পুরুষ ভগবান শ্রীকৃষ্ণ ঐক্যা ডিউ টু ওয়ান একত্ব যোগু কিরণ the sunshine, Surya Kirana, Artha and the sun, Evan Surya, Upama, the comparison, Tulana, Yusoha, which is understood by Jaha Bujhaja. Srila Prabhupada Kuta, Sloka Lingrajan Vadara, ଶ୍ରୀ ଗୁରୁଦେବଙ୍କ ଆଶୀର୍ବାଦ ହୋଇଥିଲା ଓଡ଼ିଆ ଯେଉଁଠାରେ ଉଲ୍ଲେଖ କରାଯାଇଅଛି ଯେ ଭଗବାନଙ୍କର ଭକ୍ତ ଏବଂ ଶତ୍ରୁଗଣ ଏକ ନକ୍ଷତ୍ର ଲାଭ କରନ୍ତି ସେଠାରେ ଏହା ବ୍ରହ୍ମ ଏବଂ ଭଗବାନ କୃଷ୍ଣଙ୍କ ଚରମ ଏକତ୍ୱକୁ ବୁଝାଏ ସୂର୍ଯ୍ୟ ଏବଂ ସୂର୍ଯ୍ୟ କିରଣର ଦୃଷ୍ଟାନ୍ତ ଦ୍ୱାରା ଏହା ବୁଝାଯାଇପାରେ ଯେଉଁଥିରେ ବ୍ରହ୍ମ ସୂର୍ଯ୍ୟ କିରଣ ଭଳି ଏବଂ ସ୍ୱୟଂ କୃଷ୍ଣ ସୂର୍ଯ୍ୟ ଭଳି ଅଟନ୍ତି ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଇଂରାଜୀ ଭାଷାରେ ପ୍ରଦାନ କରାଯାଇଥିଲା ଏ ଭାବାସ୍କର ଶ୍ରୀଲ ଗୁରୁଦେବଙ୍କ ଆଶୀର୍ବାଦ ହୋଇଥିଲା ଓଡ଼ିଆ ଏ ଶ୍ଲୋକଟି ଶ୍ରୀ ରୂପ ଗୋସ୍ୱାମୀଙ୍କ ଭକ୍ତି ରସାମୃତ ସିନ୍ଧୁରୁ ଗୃହୀତ ସେ ଏକା ବିଷୟବସ୍ତୁ ସମ୍ବନ୍ଧରେ ତାଙ୍କର ଲଘୁ ଭାଗବତାମୃତରେ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ସେଠାରେ ସେ ବିଷ୍ଣୁ ପୁରାଣ କଥା ଉଲ୍ଲେଖ କରିଛନ୍ତି ଯେଉଁଠାରେ ମୈତ୍ରୀମୁନି ପରାଶରଙ୍କୁ ଜୟ ବିଜୟଙ୍କ ସମ୍ବନ୍ଧରେ ପଚାରିଛନ୍ତି ହିରଣ୍ୟକଶିପୁ ପରବର୍ତ୍ତୀ ଜନ୍ମରେ
किपरि रावण हेले एवं देवतांक अपेक्षा अधिक भौतिक सुख उपभोग कले किंतु मुक्ति लाभ करि पारले नाही अर्थात से जेतेबेले शिशुपाल हेले एवं कृष्णक सहित विवाह करि निहत होइथिले सेतेबेले से मुक्ति लाभ कले एवं भगवान कृष्णक प्रियंगरे लीन होइगले पराशर ए प्रश्न उत्तर देखे जे हिरण्यकशिपु भगवान नृसिंहदेव को विष्णु बोली चिन्ह पारि नथिले से भाविथिले जे नृसिंहदेव विभिन्न पुण्य कार्य करथिबा द्वारा सेपरि ऐश्वर्य आहरण करथिबा जने जीव अटन्त रजगुणरे आच्छन्न होइ तांकर रूप को बुझि न पारि नृसिंहदेव को जने साधारण जीव बोली से भावि जहाँ हेउ भगवान नृसिंहदेव हस्तरे हिरण्यकशिपु निहत होइथिबारु परवर्ती जन्म रावण होई असीम ऐश्वर्य अधिकारी हो रावण रूप से असीम भौतिक उपभोग रही रामचंद्र को भगवान बोली से ग्रहण करते तेणु से रामचंद्र द्वारा निहत हेले साजुज्य मुक्ति बा भगवान को श्रीअंग सह एकत्र लाभ करें रावण शरीर रे से रामचंद्र पत्नी जानकी प्रति अत्यंत आकृष्ट होते एवं सही आकर्षण कारण से भगवान रामचंद्र दर्शन लाभ करने को समर्थ होते मात्र रामचंद्र को विष्णु को अवतार बोली ग्रहण करने परिवर्ते रावण तुम जन साधारण मनुष्य बोली भाविले तेणु रामचंद्र हस्त निहत हो से शिशुपाल भाव जन्म लाभ कर सौभाग्य अर्जन करते ऐश्वर्य अधिकारी है जे निजको कृष्ण एक प्रतिद्वंदी बोली विचार कर जदिओ शिशुपाल सर्वदा कृष्ण प्रति विद्वेष भाव पोषण करते तथापि से बारंबार कृष्ण नाम उच्चारण करते कृष्ण सुंदर रूप सर्वदा चिंता करते यहीपरी भाव कृष्ण कथा सतत चिंता कर एवं तांको नाम जप करी प्रतिकूल भाव हेले से निजर पाप दोष मुक्त होते पाप दोष मुक्त होते जेतेबेले कृष्ण सुदर्शन चक्र द्वारा जन शत्रु भाव शिशुपाल निहत हेले सेतेबेले तांकर सतत कृष्ण प्रति पाप प्रतिक्रिया को विलुप्त करदेला एवं भगवान शरीर सहित एक हो जाए मुक्ति लाभ ए घटना को बुझा जा पारे जे कौन सी व्यक्ति कृष्ण को शत्रु बोली भावी द्वारा निहत हेले से कृष्ण अंगरे लीन हो मुक्ति लाभ करे तार जो भक्त मैंने सर्वदा अनुकूल भाव कृष्ण को से मानकर प्रभु बा सखा बोली भावती से मानकर चरण परिणति कौन हम एपरी भक्तगण कृष्ण का निर्विशेष अंगज्योति ब्रह्मलोक अपेक्षा उत्तम स्थिति लाभ करेंगे निर्विशेषवादी मैंने लीन होगा इच्छा करविशेष ब्रह्मज्योति भक्तगण अवस्थित हो न पारती भक्तगण वैकुंठ लोक व कृष्ण लोक स्थान पाते मैत्रभूमि और पराक्रम भूमि के मध्य होता आलोचना यह विषय केन्द्र होता जे कुमार मानक द्वारा अभिशक्त हो जय विजय जपर प्रत्येक युग में भौतिक जगत को आसती भक्त मान से आसती कि हिरण्यकशिपु रावण और शिशुपाल संबंध यही उपदेश पराशर मैत्री को कही नए ये असुर गुण पूर्वे जय विजय थी से तीन जन्म रूपांतर कथा केवल वर्णना करते भगवान जो युग में अवतीर्ण हूँ से समस्त युगर वैकुंठ लोक भगवान पार्षद मान शत्रु रूप ग्रहण करवा आवश्यक नहीं जय विजय पतन एक निर्दिष्ट युगर रही अस्त्र रूप धारण करने को प्रत्येक युगर आसती ना भगवान केतक पार्षद वैकुंठ रू पतित हो प्रत्येक युगर अस्त्र रूप धारण करतीपरी भावना संपूर्ण रूपे असत्य जीवठार देखा जा समस्त प्रकार गुण एवं प्रवृत्ति परम पुरुष भगवान रही
କାରଣ ସେ ମୁଖ୍ୟ ଜୀବ ଅଟନ୍ତି। ତେଣୁ ଏହା ସ୍ୱାଭାବିକ ଯେ ବେଳେବେଳେ ଭଗବାନ ବିଷ୍ଣୁ ସଂଗ୍ରାମ କରିବାକୁ ଇଚ୍ଛା କରନ୍ତି, ଠିକ ଯେପରି ତାଙ୍କର ସୃଷ୍ଟି କରିବା, ଉପଭୋଗ କରିବା, ସତ୍ୟ ସ୍ଥାପନ କରିବା, ପିତାମାତା ଗ୍ରହଣ କରିବା ଇତ୍ୟାଦି ପ୍ରବୃତ୍ତି ରହିଛି, ସେହିପରି ସଂଗ୍ରାମ କରିବାର ପ୍ରବୃତ୍ତି ମଧ୍ୟ ରହିଛି। ବେଳେବେଳେ ପ୍ରଧାନ ଜମିଦାର ଏବଂ ରାଜାମାନେ ମଲ୍ଲଯୁଦ୍ଧ ରଖି ସେମାନଙ୍କ ସହିତ ମିଛି ମିଛିକା ଲଢ଼େଇ ଅଭ୍ୟାସ କରନ୍ତି। ପରମେଶ୍ୱର ଭଗବାନ ଶ୍ରୀ ବିଷ୍ଣୁ ସେଇଭଳିଆ ବ୍ୟବସ୍ଥା କରନ୍ତି। ଭୌତିକ ଜଗତରେ ପରମ ପୁରୁଷ ଭଗବାନଙ୍କ ସହ ଯୁଦ୍ଧ କରୁଥିବା ଅସୁରମାନ ବେଳେବେଳେ ତାଙ୍କର ପାର୍ଶ୍ୱକୁ ହୁଅନ୍ତି। ଯେତେବେଳେ ଅସୁରଙ୍କର ଅଭାବ ପଡ଼େ, ଅଥଚ ଭଗବାନ ଯୁଦ୍ଧ କରିବାକୁ ଚାହାନ୍ତି, ସେତେବେଳେ ବୈକୁଣ୍ଠର କେତେକ ପାର୍ଶ୍ୱଦଙ୍କୁ ଅସୁର ରୂପ ଧାରଣ କରିବାକୁ ସେ ପ୍ରରୋଚିତ କରନ୍ତି। ଯେତେବେଳେ କୁହାଯାଏ ଯେ ଶିଶୁପାଳ କୃଷ୍ଣଙ୍କ ଶରୀରରେ ଲୀନ ହୋଇଗଲେ, ସେତେବେଳେ ସ୍ମରଣ ରଖିବା ଉଚିତ ଯେ ଏ ଘଟଣା ସେ ଜୟ କିମ୍ବା ବିଜୟ ନଥିଲେ, ପ୍ରକୃତରେ ସେ ଜଣେ ଅସୁର। ଶ୍ରୀ ସନାତନ ଗୋସ୍ୱାମୀ ତାଙ୍କର ବୃହତ ଭାଗବତାମୃତରେ ଲେଖିଛନ୍ତି ଯେ ଭଗବାନଙ୍କର ବ୍ରହ୍ମଜ୍ୟୋତିରେ ଲୀନ ହୋଇ ମୁକ୍ତି ଲାଭ କରିବାକୁ ଜୀବନର ସର୍ବୋଚ୍ଚ ସାଫଲ୍ୟ ବୋଲି ଗ୍ରହଣ କରାଯାଇ ନପାରେ, କାରଣ ଗୋବ୍ରାହ୍ମଣ ହତ୍ୟା କରିବାରେ ଖ୍ୟାତି ଅର୍ଜନ କରିଥିବା କଂସ ଭଳି ଅସୁରଗଣ ମଧ୍ୟ ସେପରି ମୁକ୍ତି ହାସଲ କରିବେ। ଭକ୍ତମାନଙ୍କ ପାଇଁ ସେପରି ମୁକ୍ତି ଘୃଣାର କଥା ଅଟେ। ଭକ୍ତଗଣ ପ୍ରକୃତରେ ଦିବ୍ୟସ୍ଥାନର ଅଧିକାରୀ ଅଟନ୍ତି, ମାତ୍ର ଅଭକ୍ତଗଣଙ୍କୁ ଜୀବନର ନରକ ଅବସ୍ଥା ଭୋଗ କରିବାକୁ ହୁଏ। ଭକ୍ତ ଜୀବନ ଏବଂ ଅସୁର ଜୀବନ ମଧ୍ୟରେ ସର୍ବଦା ଗୋଟିଏ ପାର୍ଥକ୍ୟ ଅଛି ଏବଂ ସେମାନଙ୍କର ଅନୁଭୂତି ସ୍ୱର୍ଗ ଏବଂ ନରକ ତୁଲ୍ୟ। ଅସୁରଗଣ ସର୍ବଦା ଭକ୍ତମାନଙ୍କ ପ୍ରତି ବିଦ୍ୱେଷ ଭାବ ଏବଂ ଗୋବ୍ରାହ୍ମଣ ହତ୍ୟା କରିବାର ଅଭ୍ୟସ୍ତ। ଅସୁରମାନଙ୍କ ପକ୍ଷରେ ବ୍ରହ୍ମଜ୍ୟୋତିରେ ଲୀନ ହେବା ଅତ୍ୟନ୍ତ ଗୌରବଜନକ ହୋଇପାରେ, ମାତ୍ର ଭକ୍ତଗଣଙ୍କ ପକ୍ଷରେ ଏହା ନରକ ସଦୃଶ। ଭକ୍ତଙ୍କ ଜୀବନର ଲକ୍ଷ୍ୟ ହେଉଛି ଯେ ପରମ ପୁରୁଷ ଭଗବାନଙ୍କୁ ପ୍ରେମ କରିବାରେ ପରିପୂର୍ଣ୍ଣତା ଲାଭ କରିବା। ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ଥିବା ଆକାଂକ୍ଷା ପୋଷଣ କରୁଥିବା ବ୍ୟକ୍ତିଗଣ ଅସୁରମାନଙ୍କ ପରି ଘୃଣ୍ୟ ଅଟନ୍ତି। ପରମ ପୁରୁଷ ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବା କରିବାକୁ ତାଙ୍କର ସାନ୍ନିଧ୍ୟ ଲାଭ କରୁଥିବା ଭକ୍ତଗଣ ବହୁତ ଉତ୍କୃଷ୍ଟ। ଶ୍ରୀ ଚୈତନ୍ୟ ଚରିତାମୃତ ଆଜି ହେଲା ପଞ୍ଚମ ପରିଚ୍ଛେଦ 36 ନମ୍ବର ଶ୍ଳୋକଟି ଆଜି ଏଠାରେ ଆମେ ପାଠ କଲେ। ଏ ଶ୍ଳୋକରେ କୁହାଯାଇଛି, ଯେଉଁଠାରେ ଉଲ୍ଲେଖ କରାଯାଇଛି ଯେ ଭଗବାନଙ୍କ ଭକ୍ତ ଏବଂ ଶତ୍ରୁଗଣ 100,000 ସ୍ଥଳ ଲାଭ କରନ୍ତି, ସେଠାରେ ଏହା ବ୍ରହ୍ମ ଏବଂ ଭଗବାନଙ୍କ କୃଷ୍ଣଙ୍କ ଚରମ ନିକଟ ହୁଏ। ଏହାର ଅର୍ଥ ଜଣେ ବ୍ରହ୍ମ ସାଯ୍ୟ ମୁକ୍ତି ଯଦି ଲାଭ ହେବ, ମୁକ୍ତି ବିଭିନ୍ନ ପ୍ରକାର ଶାଲକ୍ୟ କାରୁଚ, ସେହିପରି ବ୍ରହ୍ମ ସାଯ୍ୟ ମୁକ୍ତି ମଧ୍ୟ। ବ୍ରହ୍ମ ସାଯ୍ୟ ମୁକ୍ତିର ଅର୍ଥ ଭଗବାନଙ୍କର ସ୍ତ୍ରୀ ଅଙ୍ଗରୁ, ସଚିତ ଆନନ୍ଦମୟ ଅଙ୍ଗରୁ ବିଚ୍ଛୁରିତ ହେଉଥିବା ଚାରିଆଡ଼େ ପରିକାଷ୍ଠ ବ୍ରହ୍ମ ଜ୍ୟୋତିରେ ନିଜକୁ ବିଭିନ୍ନ କରୁ। କାରଣ ଜୀବ ବା ଆତ୍ମାର ସ୍ୱରୂପ ହେଉଛି ଚିତ୍ତନ ବ୍ରହ୍ମ। ସିଏ ଯେତେବେଳେ ତାର ବ୍ରହ୍ମତ୍ୱରୁ ଖସି ପଡ଼ି ମାୟା ଦ୍ୱାରା କବଳିତ ହୋଇଯାଏ, ତାର ବିସ୍ମୃତି ଆସିଯାଏ। ବିସ୍ମୃତି ପ୍ରାପ୍ତ ଜୀବ ଅନାଦିକାଳରୁ ବିଭିନ୍ନ ଶରୀରରେ ଘୁରି ଘୁରି ବିଭିନ୍ନ ଭୌତିକ ସୁଖ ଦୁଃଖର ଅନୁଭୂତି ସଂଗ୍ରହ କରେ, କିନ୍ତୁ ଯେତେବେଳେ ସେ ଉପଲବ୍ଧି କରିପାରେ ଯେ ଭୌତିକ ଆବରଣ ସହିତ ମୁଁ କୌଣସି ଭାବେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ନୁହେଁ, ମୁଁ ଏହାଠାରୁ ସ୍ୱତନ୍ତ୍ର ଏବଂ ପୃଥକ, ସେତେବେଳେ ପ୍ରଥମେ ସେ ଅନୁଭବ କରିଥାଏ ବ୍ରହ୍ମତ୍ଵ। ବ୍ରହ୍ମତ୍ଵ ହେଉଛି ଆନନ୍ଦମୟ ସ୍ଥିତି। କିନ୍ତୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡିବ, ଜୀବ କାହିଁକି ତାର ବିଚ୍ଛୁତି ସେ କାହିଁ ଯିବ, କାରଣ ଜୀବର ସ୍ୱରୂପ ଧର୍ମ ହେଉଛି କୃଷ୍ଣଙ୍କ ପ୍ରେମମୟୀ ସେବାରେ ନିଯୁକ୍ତ ହୋଇ କୃଷ୍ଣଙ୍କୁ ଆନନ୍ଦ ଦେବା। କୃଷ୍ଣ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ ତତ୍ତ୍ୱ, ତାଙ୍କର ନାମ ଆତ୍ମକାମ ଏବଂ ଆତ୍ମାରାମ। ସେ କାହାକୁ କୌଣସି ଆନନ୍ଦ ଆବଶ୍ୟକ କରନ୍ତି, କିନ୍ତୁ ସେ ଅହେତୁକି କୃପା କରି
ବିବର ତାଙ୍କୁ ଆନନ୍ଦ ପ୍ରଦାନକାରୀ ସେବା ଦେବାର ପ୍ରବୃତ୍ତିକୁ ଗ୍ରହଣ କର। କାରଣ ପ୍ରତିଦାନରେ କୃଷ୍ଣ ଜୀବକୁ ଅନେକ ଗୁଣ ଅଧିକ ଆନନ୍ଦ ଦିଏ। ସ୍ୱଭାବରେ ସେ ହେଉଛନ୍ତି କରୁଣାମୟ, ତେଣୁ କରି ସେ କରୁଣାମୟ କୃଷ୍ଣ ଜୀବ ପ୍ରତି ସିନା କରୁଣା କରନ୍ତି, କିନ୍ତୁ ଯେଉଁ ଜୀବ କୃଷ୍ଣଙ୍କଠୁ ଅନୁସ୍ୱାଧୀନତା ପ୍ରାପ୍ତ ହୋଇଥାଏ, କାରଣ ଜୀବ ଯଦିଓ ଅମୃତମୟ ତତ୍ତ୍ୱ ଆମେ ଗତକାଲି କ୍ଲାସରେ କହିଥିଲେ, ସଚ୍ଚିଦାନନ୍ଦମୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଣୁଅଂଶ ହୋଇଥିବାରୁ ଜୀବ ମଧ୍ୟ ସଚ୍ଚିଦାନନ୍ଦମୟ ସ୍ୱରୂପ, ଜୀବ ମଧ୍ୟ ଅମୃତମୟ ତତ୍ତ୍ୱ, ଜୀବ ମଧ୍ୟ ଅବିନାଶୀ ତତ୍ତ୍ୱ। ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଗୀତାରେ ଭଗବାନ କହିଛନ୍ତି। ଏସବୁ ହେଇଥିଲେ ସୁଦ୍ଧା ଜୀବ ବା ଆତ୍ମାର ଗୋଟିଏ ସ୍ୱଭାବ କ'ଣ ନା ସ୍ଥାଣୁ, ମାନେ ଗତିଶୀଳ ଜୀବନ, ଗତିଶୀଳତା ନା ଇଏ ନିଜେ ଭୁଲିପାରିବ। କୃଷ୍ଣଙ୍କର ଜୀବ ପ୍ରତି ସର୍ବଶ୍ରେଷ୍ଠ ଦାନ ହେଉଛି, ପରମ ରତ୍ନ ସ୍ୱରୂପ ଦାନ ହେଉଛି, ସ୍ୱାଧୀନ ଭାବରେ ଇଚ୍ଛା ପୋଷଣ କରିବାର ଶକ୍ତି ପ୍ରାପ୍ତ ହେବ। କେବଳ ଇଚ୍ଛା ପୋଷଣ କଲେ ଜୀବ ଯଦି ତାର ସ୍ୱାଧୀନତାର ସଦ୍ବ୍ୟବହାର କରେ ଏବଂ ତାର ସ୍ୱରୂପ ଧର୍ମ ଯଥା କୃଷ୍ଣଙ୍କର ପ୍ରେମମୟୀ ସେବାରେ ନିଜକୁ ନିୟୋଜିତ କରିବା, ଯଦି ସେ ଇଚ୍ଛାର ସଦ୍ବ୍ୟବହାର କରି କୃଷ୍ଣଙ୍କର ପ୍ରେମମୟୀ ସେବାରେ ବିନିଯୁକ୍ତ ହେବାର ଅଭିଳାଷ ପୋଷଣ କରେ, ସେ ତାହେଲେ ଚିଦାକାଶ ପୂର୍ଣ୍ଣ କରେ। ସେ ଚିନ୍ମୟ ଆନନ୍ଦ ରସମ ଚିନ୍ମୟ ଜଗତକୁ ଚାଲିଯାଏ, ତାର ସତ୍ସ୍ୱରୂପ ଚିନ୍ମୟ ଶରୀର ପ୍ରାପ୍ତ ହୋଇ କୃଷ୍ଣଙ୍କର ପ୍ରେମମୟୀ ସେବାରେ ବିନିଯୁକ୍ତ। କିନ୍ତୁ ଯେତେବେଳେ ସେ କୃଷ୍ଣଙ୍କର କୃପା ପ୍ରତି ପଦାଘାତ କରି ନିଜକୁ ଭୋକ୍ତା ବୋଲି ମନେ କରେ, କୃଷ୍ଣଙ୍କର ବହିରଙ୍ଗ ଶକ୍ତି ସ୍ୱରୂପିଣୀକୁ ଭୂତ ପ୍ରକୃତିକୁ ଉପଭୋଗ କରିବାର ଆତ୍ମଘାତୀ ଅଭିଳାଷ ପୋଷଣ କରେ, ସେ ତ ଉପଭୋଗ କରିପାରିବ ନାହିଁ, କିନ୍ତୁ ସେ ମାୟା ସବଳିତ କରେ। ସେତେବେଳେ ମାୟାର ଦୁଇଟି ସ୍ତର କାର୍ଯ୍ୟ କରେ, ଗୋଟିଏ କୁହାଯାଏ ପ୍ରଧାନ, ଆଉ ଗୋଟେ ପ୍ରଧାନ କଣ ନା ଉପାଦାନ କି ତତ୍ୟମ, ଆଉ ଗୋଟେ ହଉଛି ଅନ୍ତର୍ନିହିତ ମାୟା ଭାବ। ଧର ଜଣେ ଦୁଃଖାଭିଭୂତ ହେଇ ପଡ଼ିଛି, ଦୁଃଖଟାକୁ କେହି ଦେଖିପାରୁନି, ଏଟା ଗୋଟେ ଅନୁଭବ, କିନ୍ତୁ ତାର ପରିଣାମ ସ୍ୱରୂପ ତାର ଆଖିରୁ ଲୁହ ଗଣୁଛି, ଲୁହଟାକୁ ଆମେ ଦେଖିପାରୁନୁ। ତେଣୁ ପ୍ରଧାନ ହେଉଛି ଉପାଦାନ ଏବଂ ପ୍ରକୃତି ହେଉଛି ସୂକ୍ଷ୍ମ ପ୍ରକୃତି, ଏ ଉପାଦାନ ସତ୍ତା। ଯଦି ଗୋଟେ ଆତ୍ମସଂଯମୀ ବିହୀନ ଲୋକ ବା କାମିକ ବ୍ୟକ୍ତି ଉତ୍ତେଜିତ ହେଲେ ତାର ସ୍ଖଳନ ହେଇଯିବ, ଜଣେ ସୂର୍ଯ୍ୟରେ କାନ୍ଦୁଥିବା ଦୁଃଖାଭିଭୂତ ବ୍ୟକ୍ତି କାନ୍ଦି ପକେଇଲେ ତାର ଆଖିରେ ଲୁହ ବାହାରିବ। ଏ ଯେଉଁ ଜିନିଷ ବାହାରି ଯାଉଛି ସେଗୁଡ଼ା ହେଉଛି ସ୍ଥୂଳ, ଆମେ ତାକୁ ଦେଖିପାରୁ, କିନ୍ତୁ ମାୟାର ସୂକ୍ଷ୍ମ କାର୍ଯ୍ୟ ଆମେ ଦେଖିପାରୁ। କିନ୍ତୁ ମାୟା ଦୁଇ ପ୍ରକାର କାମ କରେ ଏବଂ ଜୀବକୁ ଭ୍ରମିତ କରା। ଯେଉଁ ଜୀବ ମାୟାକୁ ଉପଭୋଗ କରିବାର ବାସନା ପୋଷଣ କରେ ସେ ତ ଉପଭୋଗ କରିପାରିବ ନାହିଁ, କାହିଁକିନା ମାୟାର ସ୍ୱାମୀ ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନ କୁହାଯାଏ ମାୟା ଧୂଷ ଏବଂ ଜୀବ କୁହାଯାଏ ମାୟା ବସ, କିନ୍ତୁ ସେ ମାୟାକୁ ତ ଉପଭୋଗ କରିବା ପ୍ରଶ୍ନ ହେଉନି, କିନ୍ତୁ ମାୟା ଏଭଳି କୁ ଅଭିଳାଷ କରିଥିବାକୁ ମାୟା ଦ୍ୱାରା ଖାଲି ମାଡ ଖାଏ, ମାଡ ଖାଇକି ଆସି ଯେତେବେଳେ ତାର ଚୈତନ୍ୟ ହୁଏ ବହୁ ଜନ୍ମ ପରେ, ସେତେବେଳେ ସେ କୁହେ ନିରାଶ ମାନଙ୍କ ଜଗଦୀଶ୍ୱର, ମୁଁ କିପରି ଉଦ୍ଧାର କରିବି, ମୋର ଟଙ୍କା ପଇସା ରାଜ୍ୟ କ୍ଷମତା କିଛି ଦରକାର ନାହିଁ, ଏ ସବୁ ମାୟା, ସବୁ ମାୟାରେ ମାୟା, ମୁଁ ଏଥିରୁ କିପରି ଉଦ୍ଧାର କରିବି। ଯେତେବେଳେ ସେ ଉଦ୍ଧାର ପାଇବାକୁ ରଡ଼ି କରେ ତଥାପି ସୂକ୍ଷ୍ମରେ ତାର ଉପଭୋଗ କରିବାର ଯେଉଁ ପ୍ରବୃତ୍ତି ଥାଏ ସେଟା ଲୁଚିଯାଏ, ତେଣୁକରି ସେ ବ୍ରହ୍ମାନନ୍ଦ ଅନୁଭୂତି ବା କୃଷ୍ଣଙ୍କର ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇ ତାକୁ ଉପଭୋଗ କରିଥାଏ। ଏଇଟା ହେଉଛି ଅସୁର ମାନେ ଉଭୟ ସ୍ଥିତି ପାଇବା। ଏଠି ଏ ଶ୍ଳୋକରେ କୁହାଯାଇଛି ଯେଉଁ ଅସୁର ପ୍ରେମ ଭଗବାନଙ୍କ ହସ୍ତରେ ନିହତ ହୁଅନ୍ତି ସେ ମଧ୍ୟ ବ୍ରହ୍ମସାଯ୍ୟ ମୁକ୍ତି ପାଇବା। ଏଇ ଯେ ବ୍ରହ୍ମସାଯ୍ୟ ମୁକ୍ତି ପାଆନ୍ତି ଏ ଯେ ପରମ ବ୍ରହ୍ମ ସ୍ୱରୂପ ଏବଂ କୃଷ୍ଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ପରମ ବ୍ରହ୍ମ ସ୍ୱରୂପ ହେଉଛି କୃଷ୍ଣଙ୍କର ଅନ୍ୟ ଏକ ପ୍ରକାର। ବଦନ୍ତି ତତ୍ତ୍ୱବିତ୍ ବିଦତ୍ତତ୍ତ୍ୱ ଜ୍ଞାନମ ଅଦ୍ୱୟମ
ब्रह्मेति परमात्मति भगवान इति शब्द से दिव्य दृष्टा माने अद्वय परम सत्य को तीनोटी भाव रे संबोधित करें सर्वद्व्यापी परम ब्रह्म सर्वांतजनी परम परमात्मा एवं सच्चित आनंदमय परम पुरुष भगवान भगवान परम ब्रह्म स्वरूप एवं भगवान भीतर कौन सी पार्थक्य ना तेणुक असुर मैंने जो गति पाँच निर्विशेष ब्रह्मज्योति विलीन होती बुझे कर भगवान पाक जा भक्त मैंने स्वयं भगवान को प्राप्त होतीक से भगवान पाक जा तेणुक उभय परम ब्रह्म एवं परम पुरुष भगवान एकत्व को बुझे एवं भक्त एवं असुर अल्टिमेटली मान परिणाम एक स्थित को बुझौ एक श्लोक व्याख्या कराए जब ये स्थिति बुझे भक्त हवा कहीं किंतु असुर मान जो स्थिति पाती भक्त मान जो स्थिति पाते आप सामान कि ये मैत्री पचार ये हिरण्यकशिपु भगवान नृसिंहदेव द्वारा हत हो परवर्ती जन्म से बहु ऐश्वर्य अधिकारी रावण स्वर्ण लंकार अधिपति रावण रावण मर्यादा पुरुषोत्तम भगवान श्रीरामचंद्र हस्त मृत्यु लाभ एवं परवर्ती जन्म परजन्म से अनंत ऐश्वर्य संपन्न शिशुपाल भाव जन्म अर्थात शिशुपाल परम पुरुष भगवान श्रीकृष्ण हस्त मृत्युवरण कर मुक्ति लाभ कर ब्रह्म चलते यार कारण एपरी कहते पराशर मुनि मैत्र मुनि प्रश्न खुलले ये भगवान नृसिंहदेव हाथ में मृत्युवरण कर हिरण्यकशिपु मर्यादा पुरुषोत्तम भगवान श्रीरामचंद्र हस्त में मृत्युवरण कर रावण से कहीं मुक्ति पाइले नाई किंतु लीला पुरुषोत्तम भगवान श्रीकृष्ण हाथ में मरी शिशुपाल कहीं ब्रह्मचारी के मुक्ति पाइला पराशर मुनिया उत्तर कहते हिरण्यकशिपु नृसिंहदेव को भगवान बोली आनी भगवान का नाम भी नुला बा भगवान का रूप को स्मरण करण तार पुत्र प्रहलाद महाराज जहां को सी असुर शत्रु मन करचारा कि तो पिता जी चौदह भुवन जय करतीत आए जगदीश्वर भगवान अच्छे तू जो विष्णु जगदीश्वर भगवान कहते से कहती प्रहलाद महाराज से तो सब ना मो राज खंभ भितर अच्छा हाँ ना तू देख ना क्या मु तो देखी पाने तू एम स्तंभ को भांगी जदि तो विष्णु न देखी से खड़ग तो मुंड भांगी अगर भक्त प्रहलाद किसी प्रेमी भक्त प्रेमाजन चुरीत भक्ति विलोचन संत सदैव हृदय सुलोचानी जम श्याम सुंदर मकिंता गुण स्वरूप गोविंद माधु पुरुषम तमाम भजन स्थावर जंगम देखे ना देखे तार मूर्ति सर्वत्र हुई तार इष्ट से प्रेमी भक्त से सब आड़े भगवान को देखते किंतु ये तो भक्त नथिले ये देखु नथिले जेतेले प्रथम थर नृसिंह को देखले जे आगु देखता रे तार से मो शत्रु बोलके तांको कथा मने पके तार
ଯେମିତି ଶିଶୁପାଳ କୃଷ୍ଣଙ୍କୁ ଦେଖିକିରି କୃଷ୍ଣକୁ ଦ୍ୱେଷ କରିକି ତାଙ୍କ କଥା ମନେ ପକଉଥିଲା, ତାଙ୍କର ରୂପ କଥା ଚିନ୍ତା କରୁଥିଲା, କିନ୍ତୁ ଇଏ ତ ତାଙ୍କୁ ଆଗରୁ ଦେଖିନାହାନ୍ତି, ପ୍ରଥମ ଥର ଦେଖିଲେ, ସେଥିପାଇଁ ତାଙ୍କର ରୂପ ସ୍ମରଣ କରିବାର କୌଣସି ସୁଯୋଗ କିରଣ ପ୍ରତିଫଳନଥିଲା। ପୁଣି ସେ ଭାବିଲେ କଣ ନା, ଇଏ ବୋଧେ କୌଣସି ସିଦ୍ଧି ଲାଭ କରିଥିଲା, କୌଣସି ଗୋଟେ ଜୀବ ଐଶ୍ୱର୍ଯ୍ୟ ଲାଭ କରି ଏମିତି ହଉଛନ୍ତି, ମତେ ଭକ୍ଷ୍ୟମଣ କରୁଛନ୍ତି, ମୁଁ ଛାଡ଼ିବି, ମୁଁ ବି ଚେଷ୍ଟା ନୁହଁ, ମୁଁ ବି ଛାଡ଼ିବି, ଏଇଆ ସେ ଭାବେ। ତେଣୁକରି ଭଗବାନଙ୍କୁ ଭଗବାନ ବୋଲି ଜାଣିପାରିଲା ନାହିଁ ବା ତାଙ୍କୁ ସତତ ସ୍ମରଣ କଲା ନାହିଁ। ଏଇ ଦୁଇଟି ଜିନିଷ ଅଭାବରୁ ସିଏ ଯେତେବେଳେ ମୃତ୍ୟୁଲାଭ କଲା, ସେ ପ୍ରସ୍ତୁତ ଚେତନାରେ ନଥିଲା, ଫଳରେ ତାକୁ ପରବର୍ତ୍ତୀ ଜନ୍ମ ପାଇଥିଲା। କିନ୍ତୁ ଯାହା ହେଲେ ଭଗବାନ ସମସ୍ତରେ ମରିଥିବା ହେତୁ ସେ ଆହୁରି ଐଶ୍ୱର୍ଯ୍ୟ ଅଧିକାରୀ ହେଲା ରାବଣ ନିୟମ। ଯେହେତୁ ଶିଶୁପାଳ କୃଷ୍ଣଙ୍କୁ ଆଗରୁ ଦେଖିଥିଲା, କୃଷ୍ଣଙ୍କର ରୂପ ଦେଖିକି ସବୁବେଳେ ମନେ ପକଉଥିଲା, ଏଇ କୃଷ୍ଣ ମତେ ରୁକ୍ମିଣୀଙ୍କୁ ହରଣ କଲା ବେଳେ ମୁଁ ଯେ ତାଙ୍କ ଯୁଦ୍ଧ କଲି, ମତେ ଅପମାନ ଦେଇ ଗୋଡ ଭିତରେ ଗଳି ଛାଡ଼ିଲା, ତାହେଲେ ଛାଡ଼ିବିନି, ମୁଁ ଛାଡ଼ିବିନି, ସ୍ୱୟଂ ସଫଳ ଅବା ଜାଗରଣ ଖାଲି କୃଷ୍ଣଙ୍କର କୃଷ୍ଣଙ୍କର ଦିବ୍ୟ ରୂପ ତାଙ୍କ ମନକୁ ଆସୁଥିଲେ। ଏଇ ପ୍ରତି ଭାବରେ ଭଗବାନଙ୍କୁ ସେ ସତତ ସ୍ମରଣ କରୁଥିଲା ପ୍ରତିକୂଳ ଭାବରେ। ଏବଂ କୁଆଡ଼େ ଗଲେ କୃଷ୍ଣ, ତାଙ୍କର ଖବର ଟବର ହଉଥିଲା, ଗୁପ୍ତଚର ପଠାଉଥିଲା, କୃଷ୍ଣ ନାମ ସେ କମ ହଉଥିଲା, ଏବଂ କୃଷ୍ଣ ନାମ ଏବଂ କୃଷ୍ଣ ସ୍ମରଣରେ ଏଭଳି ଚାତୁର୍ଯ୍ୟ ଏଭଳି ମାନେ ବହୁତ ମଧୁରିମାନ ଯେ ଶାସ୍ତ୍ରରେ କୁହାଯାଇଛି, ଯେପରି ପରସ୍ମଣି, ପରସ୍ମଣିକୁ ଆଣିବ ଗୋଟେ ଲୁହା ଦେହରେ ଲଗେଇଦେବ, ସେ ଲୁହାଟି ସଙ୍ଗେ ସଙ୍ଗେ ଶୁଦ୍ଧ ସୁବର୍ଣ୍ଣରେ ରୂପାନ୍ତରିତ ହେଇଯିବ, ସେ ଜଙ୍କିଆ ଲୁହା ହଉ ବା ସଦ୍ୟ ରାଉରକେଲା ଶ୍ରୀପାଙ୍କୁ ବାଛିଆ ଲୁହା ହେବ। ପରସ୍ମଣି ଦ୍ୱାରା ବିଚାର କରିବନି, ସାଙ୍ଗେ ସାଙ୍ଗେ ତାକୁ 24 କ୍ୟାରେଟ୍ ଗୋଲ୍ଡ ବା ଶୁଦ୍ଧ ସୁନାରେ ପରିଣତ କରିବ। ସେଇଭଳିଆ ଅଦ୍ଭୁତ ପରମ ଅଦ୍ଭୁତ ମାଧୁର୍ଯ୍ୟମୟ କୃଷ୍ଣ, ମାଧୁର୍ଯ୍ୟକନୀୟ କୃଷ୍ଣଙ୍କୁ ଯିଏ ସ୍ମରଣ କରିବ ବା ତାଙ୍କ ନାମ ଯିଏ ଜପ କରିବ, ତାର ସମସ୍ତ ଭୌତିକ ଦୋଷ ବସ୍ମୀଭୂତ ହେଇକି ସେ ଶୁଦ୍ଧ ଚିହ୍ନତା ପରାଶ୍ରମଣି କହିଲେ ଯଦି ଏ କଥା, କିନ୍ତୁ ଗୋଟିଏ କଥା କହିଲେ ପ୍ରଭୁପାଜୀ ମହାରାଜ ତାକୁ ଭାବାର୍ଥରେ ବୁଝେଇ ଦେବ ଯେ ଭଗବାନଙ୍କ ନିର୍ବିଶେଷ ବ୍ରହ୍ମଜ୍ୟୋତି ଏବଂ ଭଗବାନଙ୍କର ଏକତ୍ଵ ବୁଝେଇଲେ, କିନ୍ତୁ ଭକ୍ତର ଲକ୍ଷ୍ୟ ନୁହେଁ ନିର୍ବିଶେଷ ବ୍ରହ୍ମଜ୍ୟୋତି ଲୀନ ହେବା, କାରଣ ବତାଉଛି ସ୍ୱରୂପତଃ ଜୀବାତ୍ମା, ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ, କୃଷ୍ଣର ତଟସ୍ଥ ଭେଦାଭେଦ ପ୍ରକାଶ, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତେ ମାୟା ତାକୁ ଦିଏ ସଂସାରରେ ଦୁଃଖ। ଜୀବର ସ୍ୱରୂପ ଧର୍ମ ବା ସ୍ୱଧର୍ମ ହେଉଛି କୃଷ୍ଣଙ୍କର ପ୍ରେମମୟୀ ସେବାରେ ବିନିଯୁକ୍ତ ହେବ, ନିର୍ବିଶେଷ ଧର୍ମ ଯେତେବେଳେ ସେବାର ସୁଯୋଗ ହେବ, ତାହା ଏକ ପ୍ରକୃତି ବିଶିଷ୍ଟ, ଏକ ପ୍ରକୃତି ବିଶିଷ୍ଟ କହିଲେ ଯେପରି ସୂର୍ଯ୍ୟ କିରଣ, କିରଣର ଗୋଟିଏ ପ୍ରକୃତି ହେଉଛି ଅନ୍ଧକାରକୁ ଦୂରୀଭୂତ କରିବ, କୃଷ୍ଣ ସୂର୍ଯ୍ୟ ସମ ମାୟା ଭୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର, ଅନ୍ଧକାରକୁ ଦୂରୀଭୂତ କରିବା ଛଡ଼ା କିରଣର ଆଉ ଏଇ ଗୋଟିଏ ପ୍ରକୃତି ତାର ଆଉ କିଛି ନାହିଁ। କିନ୍ତୁ ସୂର୍ଯ୍ୟମଣ୍ଡଳ ଭିତରକୁ ଯା ଅନେକ ବୈଚିତ୍ର୍ୟମୟ ଘଟଣା ଘଟୁଛି, ସୂର୍ଯ୍ୟଦେବଙ୍କ ପାଖକୁ ଯା, ତାଙ୍କ ସହିତ ବିବିଧ ସମ୍ବନ୍ଧରେ ତାଙ୍କ ପୁତ୍ର କର୍ଣ୍ଣକୁ ଆରମ୍ଭ କରି ବିଭିନ୍ନ ରକମ ଆତ୍ମା ତାଙ୍କ ସହିତ ବିଭିନ୍ନ ସମ୍ବନ୍ଧରେ ସମ୍ବନ୍ଧିତା, ଯୋଉ ସମ୍ବନ୍ଧରେ ଭାବର ଆଦାନ ପ୍ରଦାନ ହେଇପାରୁଛି, ସୂର୍ଯ୍ୟ ଲୋକରେ ଯେଉଁମାନେ ଜନ୍ମ ହୋଇଛନ୍ତି ତେଜମୟ ଶରୀର କହୁଛନ୍ତି, ସେଇଟା ମଧ୍ୟ ପ୍ରାକୃତ ଶରୀର କିନ୍ତୁ ତେଜମୟ ଶରୀର, ପୃଥିବୀର ଯେଉଁ ଶରୀରଟା ହେଉଛି ପାର୍ଥିବ ଶରୀର, ସେ ପୃଥିବୀ ମାଟିର ଅଂଶରେ
ତେଣୁକରି ଜୀବ କହିଲେ ଶରୀର ଯୁକ୍ତ ଆତ୍ମା, ଜୀବ ଯୋନି କହିଲେ ବିଭିନ୍ନ ଶରୀରକୁ ବୁଝାଏ। ଗୋଟିଏ ଅଶାଶ୍ୱତ ଜୀବଜନି ଅଛି, ଗୋଟେ ଶାଶ୍ୱତ ଜୀବଜନି ଅଛି। ଅଶାଶ୍ୱତ କ'ଣ? ଯୋଉଟା କ୍ଷଣଭଙ୍ଗୁର, ଆଜି ଅଛି କାଲି ରହିବ ନାହିଁ। ଆମେ ମଣିଷ ଶରୀରଟି ପାଇଛେ, କଥା ଅଛି ଆମ ଗୁରୁଦେବ ସବୁବେଳେ କୁହନ୍ତି ଝୁଣ୍ଟି ପଡ଼ିଲେ ଉଠିପାରିବୁ ନାହିଁ ରେ ବାବା, ହାର୍ଟ ଆଟାକ୍ରେ ଚାଲିଗଲା ତାର ଶରୀରଟି ଗଲା। କିନ୍ତୁ ନିତ୍ୟ ଶରୀର ଅଛି, ସେଥିରେ ଆତ୍ମା ଏବଂ ଶରୀର କୌଣସି ପାର୍ଥକ୍ୟ ନାହିଁ। ନିତ୍ୟ ଶରୀରଟା ଅପ୍ରକାଶିତ ଭାବରେ ଥାଏ, ଆତ୍ମା ଯେତେବେଳେ ଉପଯୁକ୍ତ ସ୍ତରରେ ପହଞ୍ଚେ ସେଟା ପ୍ରକାଶିତ ହୋଇଯାଏ। ଆତ୍ମା ଯେପରି ସଚିତ ଆନନ୍ଦମୟ, ତାର ନିତ୍ୟ ସ୍ୱରୂପ ମଧ୍ୟ ସଚିତ ଆନନ୍ଦମୟ। ସଚିତ ଆନନ୍ଦମୟ ସ୍ୱରୂପ ସେ ପ୍ରାପ୍ତ ହୁଏ, ସେଟା ପରିବର୍ତ୍ତନ ନୁହେଁ, ସେଟା ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତା ନିତ୍ୟ ଯୌବନ କୃଷ୍ଣଙ୍କ ପରି ଅଚିନ୍ତ ପୂର୍ଣ୍ଣ ପନ୍ଦ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରେମୀ ଭକ୍ତ ମାନଙ୍କର ନିତ୍ୟ, ସେଇଟା ହେଉଛି ଚିନ୍ମ ଆନନ୍ଦ ରସମୟ ସ୍ଥିତି। ସେଠି କେବଳ ଆନନ୍ଦ ହିଁ ଆନନ୍ଦ, କିନ୍ତୁ ସେ ଶରୀର ପାଇଲେ କୃଷ୍ଣଙ୍କର ସେବାରେ ଜୀବନ ନିୟୋଜିତ ହେବେ। କାରଣ ସେବା ପାଇଁ ଗୋଟେ ଶରୀର ଦରକାର। ଧର ଆମେ ମାଆଟା ଦୃଶ୍ୟ ଆମ ମନଙ୍କର ଫୁଲରେ ଗଛରେ ଫୁଲଟା ଅଛି, ଆମେ କେ ଫୁଲ ହେଇଗଲ କିଏ, ଫୁଲ ଗଛରେ ଚଢିବାକୁ ପଡିବ, ଫୁଲ ତୋଳିବାକୁ ପଡିବ, ଚୁଞ୍ଚିକୁ ଟାଣିବାକୁ ପଡିବ, ତା ଦେହରେ ମାଳା କରିବାକୁ ପଡିବ। ଏଥିପାଇଁ ଗୋଡ଼ର ଆବଶ୍ୟକତା ଅଛି, ହାତର ଆବଶ୍ୟକତା ଅଛି, ମନର ଆବଶ୍ୟକତା ଅଛି, ଚୁଞ୍ଚିକୁ ତାର ଆବଶ୍ୟକତା ଅଛି। ତାପରେ ମାଆଟା ନେଇ ଆମେ ଜଗନ୍ନାଥ, ଏସବୁ ତାର ଶରୀରର ଆବଶ୍ୟକତା ଅଛି। ସେଥିପାଇଁ ଜୀବର ଯୋଉଟା ପ୍ରକୃତ ଶରୀର ଚିନ୍ମୟ ଶରୀର, ଯେତେବେଳେ ଚିନ୍ମୟ ଶରୀର ସେ ପ୍ରାପ୍ତ ହୁଏ, ସେତେବେଳେ ସେ ଭଗବାନଙ୍କ ପ୍ରେମମୟ ସେବାରେ ବିନିଯୁକ୍ତ ହେବାର ସୌଭାଗ୍ୟ ହେବ। ସେଥିପାଇଁ ବ୍ରହ୍ମାଜୀ କହିଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ବିଲୀନ ହେବାକୁ ଚାହାନ୍ତି, କହିଛନ୍ତି ଯୋ ଅନ୍ୟ ଅରବିନ୍ଦାଚା ହେ ପଦ୍ମଲୋଚନ ଭଗବାନ ତିହରି, ଯେଉଁମାନେ ଆପଣଙ୍କ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ବିଲୀନ ହେବାକୁ ଚାହାନ୍ତି, ତାଙ୍କ ସୂକ୍ଷ୍ମା ସେ ସୂକ୍ଷ୍ମ ଭାବରେ ସେ ଭୋଗ ଭୌତିକ ଭୋଗ ବିଳାସ ଥାଏ। ସେମାନେ ଏନ୍ଜୟ କରିଥାନ୍ତି ଆପଣ ଚାହୁଁଛ, ସେମାନେ ଆପଣଙ୍କୁ ପ୍ରୀତି ଦବାକୁ ଚାହାନ୍ତିନି, ପ୍ରୀତି ପାଇବା ପାଇଁ ମାନେ ସେମାନେ ଆନନ୍ଦ ଦବାକୁ ଚାହାନ୍ତି, ଆନନ୍ଦ ପାଇବା ପାଇଁ ନାହିଁ। ତେଣୁକରି ଅପ୍ରତ୍ୟକ୍ଷ ଭାବରେ ସୂକ୍ଷ୍ମା ସୁଖ ଭାବରେ ସେଟା ମଧ୍ୟ ଏକ ଭୌତିକ ଭାବ, ତେଣୁ ସେମାନଙ୍କ ପାଇଁ ଦୁଃଖ ଅନୁଭବ କରିଥିବା ପ୍ରକୃତ ସୁପାର ପାତ୍ର। କାରଣ ବହୁ କୋଟି କଳ୍ପ ପରେ ସେମାନଙ୍କ ପତନ ଘଟିବ, ସ୍ଥାବର ଜନ୍ମ ନିଅନ୍ତି। ତେଣୁକରି ଯୋଉ ଅସୁର ମାନେ ସତ ପାରନ୍ତି ଭକ୍ତ କେବେ ସେ ସ୍ଥିତି ଚାହିଁବା ନା, ଭକ୍ତ ଦୃଷ୍ଟିକୋଣ ମୁକ୍ତି ମୁକ୍ତି ଦୁଇ ପିତା ଚିରତ ତଥାକଥିତ ମୁକ୍ତି ଯେ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଆମେ ବିଲ ନାହିଁ, ବ୍ରହ୍ମାନନ୍ଦ ସୁଖରେ ବୁଡ଼ି ରହିବୁ, ଯୋଉଠି ଆମେ ସେବା ପ୍ରେମମୟ ସେବାରେ ନିଜକୁ ନିୟୋଜିତ କରିବାର ଭାବନା ବା ଭାବ ନଥାଏ, ସେଟା ଯେହେତୁ ଜୀବର ପ୍ରକୃତ ଭାବ ନୁହେଁ, ତେଣୁକରି ଆମେ ଗୋଟେ ଅସତ୍ୟ ସ୍ଥିତିରେ ରହିଛୁ। ସେଥିପାଇଁ ଆମେ ଆମର ବିଚ୍ଛୁତି, ଯୋଉମାନଙ୍କ ରିଏଲାଇଜେସନ ଆସେ ପ୍ରକୃତରେ ଭଗବାନଙ୍କ କୃପା ହେଲେ ଆମେ ତାଙ୍କର ପ୍ରେମମୟ ସେବାରେ ନିଯୁକ୍ତ ହେବୁ, ସେମାନେ ସେ ସ୍ତରରୁ ଉଦ୍ଧବ ଉଠେ। ଯେପରି ଚାରି କୁମାର ନାରଦ ମୁନି ଭକ୍ତ ଉଦ୍ଦେଶ୍ୟ ଶ୍ରେଷ୍ଠ ଭକ୍ତ, କିନ୍ତୁ ଏହି ଭାବରେ ପ୍ରଶ୍ନ ଠିକ ଏବଂ ସେଥିରେ ଯୋଉ ଆନନ୍ଦ ଯାହା କୁହାଗଲା କୃଷ୍ଣ ଦାସ ଅଭିମାନ ଯିଏ ଆନନ୍ଦ ସିନ୍ଧୁ କୋଟି ବ୍ରହ୍ମାନନ୍ଦ ନୁହେଁ ତା ସମୟ କରିନ୍ଦୁ। କୃଷ୍ଣ ଦାସ ଭାବର ଯୋଉ ଦିବ୍ୟ ଆନନ୍ଦ ସେ ଆନନ୍ଦ ସିନ୍ଧୁ ବା ସାଗର ସହିତ ସ୍ୱୟଂ କୃଷ୍ଣଙ୍କର ସର୍ବବ୍ୟାପୀ ବ୍ରହ୍ମାନନ୍ଦମୟ ଆନନ୍ଦ ଅନୁଭୂତିର ସାଗର ମଧ୍ୟ ସେ ଆନନ୍ଦର ଗୋଟିଏ ବିନ୍ଦୁ ସହିତ ମଧ୍ୟ ତୋଳି ନିଅନ୍ତି। ହରେ କୃଷ୍ଣ ଚେତନ ଚେତ ମୁଁ ତ କ୍ଲାସ ଚାଲିଛି, ମୁଁ ପାଞ୍ଚ ମିନିଟ୍ ପରେ କରିବ ତା ସହିତ ତୁଳନୀୟ।
ତେଣୁକରି ଶ୍ଳୋକର ସାରାଂଶ ହେଉଛି ଏଇ ମଣିଷ ଜନ୍ମ ଏଇଟା ଦୁର୍ଲଭ ଜନ୍ମ। କାହିଁକି ନା ଦୁଇଟି ଜନ୍ମରେ ମୁକ୍ତିର ସୁଯୋଗ ଅଛି, ଗୋଟିଏ ବ୍ରହ୍ମ ଲୋକରେ ଗୋଟିଏ ପୃଥିବୀ ଲୋକ। କିନ୍ତୁ ବ୍ରହ୍ମ ଲୋକରେ ସାତ୍ତ୍ୱିକ ସୁଖମୟ ଆନନ୍ଦ ଏତେ ତୀବ୍ର ଯେ ସେଇ ଯୋଉ ଆନନ୍ଦର ଅନୁଭୂତି ତାକୁ ଆମେ କଳ୍ପନା କରିପାରିବାନି, ସେଥିରେ ସେମାନେ ଗୋଟେ ରକମ ଆସକ୍ତ ହେଲେ, ସେଥିପାଇଁ ସେମାନେ ପୁଣି ଜନ୍ମ ମୃତ୍ୟୁ ଚକ୍ର କରିବା। ଏବଂ ଯୋଉମାନେ ସେଠୁ ଉଦ୍ଧାର ପାଇଯାନ୍ତି ପ୍ରେମମୟ ସେବାରେ ମିଳିଥାନ୍ତି ତାଙ୍କୁ ବହୁ କଳ୍ପବନ୍ଧ ଦରକାର, କାରଣ ମାନବ ସେବା ହେଇକି ଶହେ ବର୍ଷ ଶହେ ବର୍ଷ ଯିଏ ବଞ୍ଚିଲା ଏକ ପେପର ବାହାରେ ସତାଇଶ ଯୁଗ ମୁଁ ଦେଉଛି ଏଇ ବର୍ଷ ଆମେ ଗୋଟେ ପଠେଇବୁ ଏଇ ବର୍ଷ ଯାହା ହଉ ତାଙ୍କର ସତାଇଙ୍କର ଦେବ ବୋଲି ବାହାରୁ। କିନ୍ତୁ ବ୍ରହ୍ମ ଲୋକ ଗୋଟେ ମାସ କେତେ ଆମେ କଳ୍ପନା କରିପାରିବୁ, ସ୍ୱର୍ଗ ଲୋକର ଦେବତା ମାନଙ୍କର ଆୟୁଷ ହଉଛି ପୃଥିବୀର ବର୍ତ୍ତମାନରେ 860 କୋଟି ନାକା ବର୍ଷ, ବ୍ରହ୍ମ ଲୋକର ହଉଛି ତା ଲକ୍ଷ ଲକ୍ଷ କୋଟି କୋଟି ଗୁଣ ଏତେ ଦୀର୍ଘ ସମୟ ଅପେକ୍ଷା ଥିବ। କିନ୍ତୁ ମଣିଷ ଲୋକମାନେ ଶିବଜୀ କହୁଛନ୍ତି ପାର୍ବତୀ ମନୁଷ୍ୟ ମାନେ ଏତେ ଭାଗ୍ୟବାନ ଯେ ଆଙ୍କର ଜୀବନଟା ଖାଲି ଆସିଛି, ଯଦି ଏଇ ଜନ୍ମରେ ସେ ଜୀବନ ସୁଯୋଗ ନେବେ ଏଇ ସେ ଅଚିନ୍ତ ପରମାନନ୍ଦ ସ୍ଥିତି ପ୍ରାପ୍ତ ପରମାର୍ଥ ପ୍ରାପ୍ତ। ତେଣୁକରି ଆଜିର ଶ୍ଳୋକର ସନ୍ଦେଶ ଯେ ପରାଶର ମୁନି ଏବଂ ମହାମୁନି ମୈତ୍ରଙ୍କ ବାର୍ତ୍ତାଳାପର ସାରମର୍ମକୁ ଉପଲବ୍ଧି କରି ସମସ୍ତେ ଜୀବନର ସୁଯୋଗ ନେବା ପାଇଁ ଦୃଢ଼ତା ଅବଲମ୍ବନ କରନ୍ତୁ ଏବଂ ପରମ ତତ୍ତ୍ୱ ପରମେଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ରାଧା ଗୋପୀନାଥ ଶ୍ରୀ ଗୋପାଳ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଶିବଜୀ ଶମ୍ଭୁଜୀ ଶ୍ରୀମନ୍ ଗୌରାଙ୍ଗ ମହାପ୍ରଭୁ ପରମ ବନ୍ଦନୀୟା ବୃନ୍ଦେଦେବୀ ଭକ୍ତିଦେବୀ ତୁଳସୀ ମହାରାଣୀ ପରମ ମହାଭାଗବତ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ ଏବଂ ସମସ୍ତ ବୈଷ୍ଣବ ବୈଷ୍ଣବଙ୍କ ଚରଣାରବିନ୍ଦ ପ୍ରକୃତରେ ପ୍ରପନ୍ନ ହୋଇ ଅନ୍ତର ସହିତ ନିଷ୍କପଟତାର ସହିତ ଏହି ପ୍ରାର୍ଥନା କରନ୍ତୁ ଯେପରି ସେମାନଙ୍କ ଅହେତୁକି କୃପା ପ୍ରାପ୍ତ ହୋଇ ଆମେ ପ୍ରକୃତ ଭାବର ଅଧିକାରୀ ହଉ। ଏ ମାନ ଅଭିମାନ ବାବା ସୁଇସାଇଡ଼ ମା ମତେ ସେ ଏମିତି କହିଲା ମୁଁ ତ ସେମିତି ଏଇଟା ଜାଣିବା ଶୁଣିବା ବିଷ ଖାଇଲା ସେସବୁ ତ୍ୟାଗ କରି କିପରି ଆମେ ସାମର୍ଥ୍ୟ ପ୍ରାପ୍ତ ହବା ଆମ ହୃଦୟଟା କିପରି ସେମାନେ ଅଧିକାର କରିନେବେ ରାଧା ଗୋପୀନାଥ ଗୋପାଳ ପୂର୍ଣ୍ଣ ଭାବରେ ଅଧିକାର କରିନେବେ ଜଗନ୍ନାଥ ବଦେଶ ସେଇ ପ୍ରାର୍ଥନା ସହିତ ଆଜିର ଶ୍ରୀ ଚୈତନ୍ୟ ଚରିତ୍ରାମୃତ କଥା କୀର୍ତ୍ତନ ସାଙ୍ଗ ହରେ କୀର୍ତ୍ତନ ଜୟ ପୂର୍ଣ୍ଣ ପରମାରାଧ୍ୟ ତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ କି ଜୟ ପୂର୍ଣ୍ଣ ପରମାରାଧ୍ୟ ତମ ସତ୍ ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ ଶ୍ରୀଲ ପ୍ରଭୁପାଦ ନିତ୍ୟ ସତ୍ ପରମ ଗୁରୁଦେବ କି ଜୟ ନିତ୍ୟ କରିତ ଶ୍ରୀ ଶ୍ରୀମନ୍ ଭକ୍ତି ଶ୍ରୀ ଧାମ୍ସୋ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କି ଜୟ ପରମ ମଙ୍ଗଳ ସଦ୍ଗୁରୁ ସତୀଶ ପରମ୍ପରା କି ଯେଉଁ ଶ୍ରୀ ଚୈତନ୍ୟ ଚୈତନ୍ୟ କଥା କୀର୍ତ୍ତନ ଯଜ୍ଞି ଶ୍ରୀ ଚୈତନ୍ୟ ଚୈତନ୍ୟ କଥା କୀର୍ତ୍ତନ ଶ୍ରବଣ କରି ଭକ୍ତ କୃଷ୍ଣ ବୃନ୍ଦ କି ସମବେତ ଭକ୍ତ ବୃନ୍ଦ କି ଗୌ ପ୍ରେମାନନ୍ଦେ ଭଗବାନ।